ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, welcome to Rosalin vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଭାବୁଛି ଅଫିସରୁ ଆସିଲା ପରେ ଡିନର ପାଇଁ ମେଥି ପରଠା ଆଣ୍ଡ ଅଣ୍ଡା ମସଲା କରି ବନେଇବି। So let's start the process. Bye bye. So friends, first ମୁଁ କିଛି ଅଣ୍ଡା ବଏଲ୍ କରି ନେଇଛି ଆଣ୍ଡ ଚପିଂ ବି ଷ୍ଟାର୍ଟ କରିଦେଇଛି। ଏଇ କ'ଣ କ'ଣ ସବୁ ସାମଗ୍ରୀ ଲାଗିଛି, ମୁଁ ଲିଷ୍ଟ କରିଦେଇଛି ଏଠି ଆଣ୍ଡ ଦେନ୍ ଗ୍ରାଇଣ୍ଡ କରିଦେଲି। ଏଠି ମୁଁ ବଏଲ୍ ଆଳୁ, ଅଣ୍ଡା ଆଣ୍ଡ ମୋର ସବୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ନେଇଯାଇଛି। କଢ଼େଇରେ କିଛି ତେଲ ଗରମ କରି ମୁଁ ଏଥିରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇ ଅଣ୍ଡାକୁ ଭଲସେ ଭାଜି ନେଇଛି। ଆଉ ଆଳୁକୁ ମୁଁ ଭାଜିବା ପାଇଁ ଚାହୁଁନି, କାହିଁକିନା ଅଏଲ୍ କଣ୍ଟେଣ୍ଟ ବଢ଼ିଯିବ। ଆପଣ ଚାହିଁଲେ ତାକୁ ଭାଜି ପାରିବେ। ଅଣ୍ଡାକୁ ମୁଁ ଏଠି 2-3 ମିନିଟ୍ ଭାଜି ସାରିଲିଣି। ଏବେ ଗୋଟେ ପ୍ଲେଟ୍ରେ ଆମେ ଅଣ୍ଡା କାଢ଼ି ନେବା। ଏବେ ମୁଁ ତେଲ ଗରମ କରି ଗୋଟେ ତେଜପତ୍ର ପକେଇଛି ଏବଂ ଯେଉଁ ବାଟିକି ମସଲା ରଖିଥିଲି, ତାକୁ ଆଡ଼୍ କରିଛି। ଫ୍ରେଣ୍ଡସ୍, ମୁଁ ଏଠି କିଛି ଗୋଟା ମସଲା ଆଡ଼୍ କରିନି। ମୁଁ ଏ କରିଟା ସିମ୍ପଲ୍ ରଖିବା ପାଇଁ ଚାହୁଁଛି। ଏଥିରେ ଏବେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇ ମସଲାକୁ କିଛି ସମୟ କଷିଦେବା। ଆପଣ ଚାହିଁଲେ ଗୋଟା ମସଲା ଆଡ଼୍ କରିପାରିବେ। ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ରଖିଛି ଆଣ୍ଡ ସେଇଥିରେ ମସଲାଟା ଭଲସେ କଷିଦେବା 5-10 ମିନିଟ୍। ମସଲା ଯେତେ ଭଲ କଷି ହେବ, ସେତେ ଆମର ଟେଷ୍ଟଟା ଏନହାନ୍ସ ହେବ। ମସଲାଟା ଏବେ ମୋର କଷି ହେଇ ଆସିଲାଣି। ମୁଁ କିଛି ପାଣି ଆଡ଼୍ କରିକି ତାକୁ ଆଉ 1-2 ସେକେଣ୍ଡ ଟିକେ ଭଲସେ କଷି ଦେଉଛି। ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଛି, ଯେଉଁଟାକି ଏବେ ଧନିଆ ପାଉଡ଼ର ନେଇଛି, ଦେନ୍ ଡାଲଚିନି ପାଉଡ଼ର, ଚିକେନ୍ ମସଲା ଏଠି ଆଡ଼୍ କରିଛି। ମସଲାଟା ଏଠି ମୁଁ ଟିକେ ଭଲସେ କଷି ଦେଉଛି 2-3 ସେକେଣ୍ଡ। ତାପରେ ମୁଁ ପାଣି ଆଡ଼୍ କରିଦେଉଛି। କିଛି ପାଣି ଆଡ଼୍ କରିକି ଫ୍ଲେମ୍ ଟିକେ ହାଇ କରିଦେବା। ଏବେ ମସଲାଟା ମୋର ଏଠି ଭଲସେ କଷି ହେଇଗଲାଣି। ମୁଁ ଏବେ ବଏଲ୍ କରିକି ରଖିଥିବା ଆଳୁଟା ଆଡ଼୍ କରିଦେଉଛି ଆଉ ଅଣ୍ଡା ଯେଉଁଟା ମୁଁ ଭାଜିକି ରଖିଥିଲି, ସେଇଟା ବି ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ ଟିକେ ସମୟ ଆମେ ଆଉ ଥରେ ଭଲସେ ସବୁ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ଟୁ ହାଇ ରଖିଛି। ଏବେ ମୁଁ ପାଣି ଆଡ଼୍ କରିଦେଉଛି। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଆପଣଙ୍କର ପାଣିଟା ଆଡ଼୍ କରିବେ ଆଉ ଲୁଣଟା ଆପଣ ଟେଷ୍ଟ କରିକି ଆଡ଼୍ କରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଫ୍ଲେଭରକୁ ଆହୁରି ଏନହାନ୍ସ କରିବା ପାଇଁ ଆମେ ଏଥିରେ କିଛି କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ତାପରେ ମୁଁ ଏଠି କିଛି ବ୍ଲାକ୍ ପେପର୍ ଆଡ଼୍ କରିଛି ଆଣ୍ଡ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଛି। ଏଇଟା ରାଗ ନାହିଁ, ଏଇଟା ଅପସନାଲ୍ ଅଛି ଆପଣଙ୍କ ପାଇଁ। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଲାଷ୍ଟରେ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରିକି ତାକୁ ଝୋଳରେ ଭଲସେ ମିକ୍ସ କରିଦେଇଛି। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ ରଖିଛି ଆଣ୍ଡ 5 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଉଛି। 5 ମିନିଟ୍ସ ପର୍ଯ୍ୟନ୍ତ ଝୋଳଟା ଭଲସେ ଫୁଟିଗଲା ପରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। Now my egg curry is ready. ଏଇ ଅଣ୍ଡା ତରକାରୀ ମୁଁ ବହୁତ କମ୍ ତେଲ ମସଲାରେ ବନେଇଛି, ସେଇଟା ଦେହ ପାଇଁ ଭଲ ରହିବ। ଏଠି ମୋର ମେଥି ରୁଟି ବି ମୁଁ ବନେଇ ସାରିଲିଣି। ଯେହେତୁ ମୋର କିଛି ହେଲ୍ଥ ଇସ୍ୟୁ ଅଛି, ତ ମୁଁ ରିଫାଇନ୍ ତେଲ ୟୁଜ୍ କରୁନି। ଆପଣ ଚାହିଁଲେ ଏଇଟା ପରଟା ବି ବନେଇ ପାରିବେ। ଫ୍ରେଣ୍ଡସ୍, ଏଠି ମୋର ଡିନର୍ ରେଡ଼ି ହେଇଯାଇଛି, ମେଥି ରୁଟି ଏବଂ ଅଣ୍ଡା ତରକାରୀ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, then like, share and subscribe to my channel. Thank you.